ମଧ୍ୟ ହେଇଛି ଯେଉଁ ରଜପୂତ ଉପରେ ଆମେ ଅଲରେଡ଼ି ଦେଖି ସାରିଲୁଣି। ବହୁତ ସାରା ଭକ୍ତ ଦେଇଛନ୍ତି ଯେଉଁଥିପାଇଁ କି ଗୀତଟି ଟ୍ରେଣ୍ଡିଂରେ ବି ଆସିଗଲାଣି। ସୋ ୟେସ୍ ରିକ୍ୱେଷ୍ଟ କରିବୁ ଆପଣ ଆସନ୍ତୁ ପ୍ଲିଜ୍ ଏଇ ଚନ୍ଦ୍ରବଂଶୀ ମୁଭିଟି ଫିଲ୍ମ ହଲ୍ରେ ଦେଖନ୍ତୁ। ଆଜ୍ଞା ପ୍ରଡ୍ୟୁସର ପ୍ରୀତମକୁ ଧନ୍ୟବାଦ ଦେବାକୁ ପଡ଼ିବ। ଏତେ ଷ୍ଟାର୍ସ ଏତେ ସେଲିବ୍ରିଟିଜ ଯେଉଁମାନେ କି ବହୁତ ବ୍ୟସ୍ତ ତାଙ୍କ ଲାଇଫ୍ରେ ସମସ୍ତଙ୍କୁ ଏକାଠି କରି ଗୋଟେ ଫିଲ୍ମ କରିଛନ୍ତି। ସୋ ୟେସ୍ ଗୋଟେ ସେତିକି ସାହସ ଦରକାର ଆଣ୍ଡ ଗୋଟେ ବହୁତ ସୁନ୍ଦର ଫିଲ୍ମଟେ ବି ବନେଇଛନ୍ତି ସେଥିପାଇଁ ଥ୍ୟାଙ୍କସ୍ କହିବି। ସୋ ପ୍ରାୟ ଶ୍ରେୟ ସବୁଯାକ ମୁଁ ପ୍ରଡ୍ୟୁସର ଆଉ ଡିରେକ୍ଟରଙ୍କୁ ଦେବି। ୟଶ ଏବଂ ସୁନୀଲ ହେଉଛନ୍ତି ଆମ ଡିରେକ୍ଟର। ରଜରେ ମୁଁ ଭଗବାନଙ୍କୁ ଡାକୁଛି ତିନିଟା ନୁହଁ ଚାରିଟା ସିନେମା ସବୁଯାକ ବ୍ଲକବଷ୍ଟର ହିଟ୍ ହଉ, କାରଣ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସବୁ ଓଡ଼ିଆମାନେ ବହୁତ ଅଧିକ ଭଲ ପାଇବା ଦିଅନ୍ତୁ। ସୋ ଏ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି ସବୁଯାକ ମୁଭି ବ୍ଲକବଷ୍ଟର ହିଟ୍ ହଉ। ମଞ୍ଚରେ ଦେଖନ୍ତୁ ପ୍ରତ୍ୟେକ ସିନେମାରେ କିଛି ନା କିଛି ଗୋଟେ ଜିନିଷ ଥାଏ ଯେଉଁଟାକି ସମାଜକୁ କିଛି ନା କିଛି ବାର୍ତ୍ତା ଦିଏ। ଏଥିରେ ମଧ୍ୟ ଅଛି ଯେ ପାଞ୍ଚ ପରର ମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ, ଯଦି ତମେ କାହା ସହିତ ଖରାପ କରିଥିବ ଦିନା ଦିନେ ବୁଲିବାରିକି ତମର ଉପରେ ପଡ଼ିବ ତମର ଖରାପ ହେବ। ସୋ ଏଇଟା ତ କ'ଣ ଏକ୍ଜାକ୍ଟଲି ଖରାପ ହେବ ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ। ଦର୍ଶକମାନଙ୍କୁ ଏତିକି କହିବି ଆପଣମାନେ ମୁଁ ଜାଣିଛି ଦିନକୁ ଦିନ ଭଲ ପାଇବା ଦେବା ଆରମ୍ଭ ପୁଣି କଲେଣି, ପୁଣି ଆମ ଉପରେ ବିଶ୍ୱାସ ରଖିଲେଣି। ରିକ୍ୱେଷ୍ଟ କରିବି ଆସନ୍ତୁ ରଜରେ ଚନ୍ଦ୍ରବଂଶୀ ମୁଭି ଦେଖନ୍ତୁ। ଥ୍ୟାଙ୍କ ୟୁ।